2 ବର୍ଷ ହବ ମୁଣ୍ଡ ସଫା ହେଇ ନଥିଲା ଆଉ ରଜରେ କରି ଥିଲା କପଡ଼ାଟା କାଢି ଦିଅ କାଢି ଦିଅ କାଢି ଦିଅ କାଢି ଦିଅ ତ କୁମାର ପୂର୍ଣ୍ଣିମା ପାଇଁ ଆମେ ଫାଇନାଲି ଏସି ପହଞ୍ଚି ଗଲୁ ସଙ୍ଗୀତା ଡ୍ରେସେସ୍ ମାନୁ ତାଙ୍କର ଏଠି ପୁପି ଏଠୁ କିଣିବା ତ ପୁପିର ବହୁତ ପସନ୍ଦ ତାର ସଙ୍ଗୀତା ଡ୍ରେସେସ୍ ତୁମେ ଏଠି ଅପେକ୍ଷା କାହାକୁ କରୁଛ ମତେ ମାଉସୀ ଦେଖ ଆମ ସଡ଼ୁ ଭାଇ ଏଠି ମାନୁ ସଡ଼ୁ ଭାଇ ନା ନା ମେନ୍ ସଡ଼ୁ ଭାଇ ଏଇଠି ଆଉ ମାଉସୀ ବହି ମାଉସୀ ପୁତୁରା ଆମ ପୁତୁରା ସେ ଇଏ ବି ଗୋଟେ ପୁତୁରା ପୁପି ଏଇଟା ନେଇଯା ବଢିଆ ଲାଗୁଛି ତ ପୁପିର କୌଣସି ଡ୍ରେସ୍ ତାର ମନକୁ କାହିଁ ଆଜି ଯାଉନି ମାଉସୀ କଣ ନେଇଛି ସେ ତା ମୁଣ୍ଡରେ ପଶି ମାଉସୀ କଣ ପୁପି ଦେଖ ନା ମାଉସୀ କହୁଛି ଏଇଆକୁ ନବାକୁ ଏଇ ଡ୍ରେସ୍ ନବାକୁ ପୁପି ଏଇଟା ବଢିଆ ଲାଗୁଛି ହଁ ହଁ ଏକା ଏଇ ମାଉସୀର ଯେମିତିଆ ତୋର ସେମିତିଆ କଣ କହୁଛ ହବ ହଁ ମାଉସୀର ତ ନାଇଁ ଝୁମକା ତୋର ଝୁମକା ଅଛି ନେଇ ଯାହା ଭଲ ଲାଗୁଛି ସେଇଟା ନବା ଚାଲ ହଁ ଭାଇ ଏଇଟା ତାର ଯୋଉଟା ପସନ୍ଦ ହଉଛି ସେ ସେଇଟା ନେଇଯାଉ ଏ ମୁଁ କଣ ଏଠି ଦେଖାଯାଉଛି ଆର୍ସିରେ ମୁଁ ତ ଇଏ ବି ପୁପି ଆଉ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ପିଲାମାନଙ୍କର ଚପଲ ବି ରହିଛି ପିଲାମାନଙ୍କର ଆକୁ ବଡ଼ ପିଲା ବି ପିନ୍ଧିବେ ମାଉସୀ ପିନ୍ଧି ପାରିବେ ହଁ ତୁମ ପାଇଁ ଅଛି ତ ମାଉସୀଙ୍କ ପାଇଁ ପ୍ୟାଣ୍ଟଟା ମୁଁ ଚଏସ୍ କରିଛି ମାଉସୀ ଦେଖିଲ ଦେଖିଲ ଏଇଟା ତୁମ ପାଇଁ ବର୍ତ୍ତମାନ ପୁପିର କିଣା ସରିଗଲା ଏବେ ଯିବା ଷ୍ଟେସନାରୀ ନାଇଁ ବନ୍ଦ ନାହିଁ ତ ଏବେ ଯିବା ତଳକୁ ସେଠି ପେମେଣ୍ଟ କରିବା ପାଇଁ ପଡ଼ିବ ପଇସା ନା ନେଇ ପଳାଇବା ଦବା ବି ଲେଖିଦେବି ଛାଡ଼ିଦେବି ସୂତା ଶାଢ଼ୀ ନବ କି ନା କିଣା କିଣି ସାରିଲାଣି ରାକି ପିଟିନି ନାକ ନାହିଁ ପାଟି ନାହିଁ କିଛି ନାହିଁ ହାଇଟ୍ ହେଲେ କିଛି ଅସୁବିଧା ନାହିଁ କିନ୍ତୁ କାନ ବି ନାହିଁ ତ ଝିଅ ଚୁଟିରେ ଗୋଟେ ଟିକା ସକାଳୁ ସବୁ ଝଗଡ଼ା କିଛି ହେଇନି ତ କି ମୁଁ ତୁମ ଦେଖା ଦେଖି ଉଠିଗଲି ଆଜି ମୁଁ ଦେଖିବା ଟିକେ ବେଳାବେଳି ଉଠିବା ହଁ ପୁପି ଝଗଡ଼ା ହେଇନି ତ ସେଠି ବସିଲେ ତ କିଛି ସମୟ ହବ ସାଙ୍ଗେ ସାଙ୍ଗେ ହବ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖୁଛୁ ସକାଳ ଉଠିଲେ ଝଗଡ଼ା କରିକି ବାହାରୁଛି ଜାଗାରେ କୁଣ୍ଡଟା ରହିଲା।
ସବୁ ତାଙ୍କର ଯାଇଥିଲେ ଫୁଲ ଆଣିବା ପାଇଁ ଏବେ ଶୀତ ଦିନ ବାଟ ଛାଡ଼ି ତାଙ୍କର ଫୁଲ ନେଇ ଆସିଛନ୍ତି ପୂଜା କରିବା ପାଇଁ ଠାକୁର ଏବେ ଶୀତ ଟିକେ ଟିକେ ପଡ଼ିଲାଣି ଫୁଲ ଟିକେ ଫୁଟିବା ବି କମିଯିବ ଠିକ ଯାଇ ଯୋ ଗୋଟା କାଠ ମେହେନ୍ଦି ଆସିନି ଯୋ ଗୋଟା ଆସି ମୋର ଉଠେସ କରିଦେବୁ ମୋର ଉଠେସ କରିଦେବୁ ମାଉସୀର ଖାଲି ଗୋଟେ ଆଙ୍ଗୁଠି ପଚେଇ ଦିଅ କଣ ପୁରୋହିତ ମେହେନ୍ଦି ତ ଏଠି ସକାଳୁ ସକାଳୁ ମାଉସୀ ତାଙ୍କର ପାଠ ପଢାରେ ଲାଗିଲାଣି ତାଙ୍କର ମୋବାଇଲ ପାଠ ପଢା ପୁପି ବୋଉ ତାଙ୍କର ଶାଗ ତୋଳୁଛନ୍ତି ଆମ ଦୁଆରେ ହେଇଛି ଦେଖନ୍ତୁ ଏଇଟା କି ଶାଗ ଏଇଟା ଖଡ଼ା ଚୁଡ଼ା ଭାଜି ଦେଲ ଏ ବଡ଼ ବଡ଼ ତୋଳି ଦେଉନା ବଡ଼ ଏଇଟା କ'ଣ ଏମିତି ଦେଖାହଉଛି ନାଲି ଦେଖାହଉଛି ପିତା ଲାଗିବ ଆଚ୍ଛା ମାଉସୀ ତୁମ ଅକ୍ଷର କି ଗୋଲ ଗୋଲ ଅକ୍ଷର ହଁ ତମର କ'ଣ ଖରାପ ଅଛି ନା ଅକ୍ଷର ବହୁତ ସୁନ୍ଦର ଅଛି ଅକ୍ଷର ଖାଲି ତ ଇଂଲିଶ ନଟେଇ ଦେଇଛନ୍ତି ପୁରା ଲେଖିକି ଆଉ ପାଠ ନ ପଢ଼ ସେ ଚକଲେଟ୍ ଶିଖାଅ କରିଦେଇଛ ମୋତେ ମାନୁ ଏବେ ତାଙ୍କର ଚାହା ବସେଇବେ ଗିଲାସ ମାପ କେତେ ଗିଲାସ ହବ ଚାରି ଗିଲାସ ଖଣ୍ଡେ ହବ ସତ କଣ କେତେ ଗିଲାସ କରିବ ତିନି ଜଣ ଲୋକ ମୁଁ ତ ପିଏନି ପିଏ ସକାଳେ ପିଉଛି ବୋଉ ସକାଳେ ମୁଁ ଚା ପିଉଛି କଣ ସେଟା ହାତରେ ଭଲ କଥା ଆଜି ଆସିବ ଏବେ ଆସିବ ନା ସନ୍ଧ୍ୟାବେଳେ ଆସିଲେ ଚଳିବ ଏବେ ଆସିବ ଆଚ୍ଛା ନେଇ ଆସିବ ଆଉ ପୁପିତାର ବର୍ତ୍ତମାନ ଏଠି ପାଠ ପଢ଼ିଲାନି ତ ମୁଁ ଆପଣମାନଙ୍କୁ ଆଉ ଜଣଙ୍କୁ ଦେଖାଉଛି ମାନେ ଆସିକିରି ସେ ଭାରି ଅସ୍ତବ୍ୟସ୍ତ ହେଲାଣି ଘରକୁ ଯାଉଛନ୍ତି ଘରେ କ'ଣ ଛାଡ଼ି ଦେଇକି ଆସିଛନ୍ତି ଘରେ କ'ଣ ଛାଡ଼ିଦେଇ କାହାକୁ ଛାଡ଼ିଦେଇ ଆସିଛ ଘରେ ଭାଇ ଭଉଣୀ ସମସ୍ତେ ପରିବାର ଅଛନ୍ତି ଆଉ କ'ଣ ଏବେ ତରତର କାହିଁ ହେଉଛ ଯିବା ପାଇଁ ଖୋଲିନି ଏପର୍ଯ୍ୟନ୍ତ ତ ସୋମବାର ଏଇଟା ଆଗରେ ଏଇଟା ପଛରେ କାହିଁ ପକେଇଲ ଡାକୁଥିଲ ବ୍ୟାଗ ଆମେ ନେଇପାରିବୁ ଏତେ ଟଙ୍କା ହେଲା ଏତେ ଟଙ୍କା ନେବା କଷ୍ଟ ଲାଗୁଛି ଏମିତି କଥାଟା କରୁଛ କାଲି କୁଆଁରୁ ନେଇ କେତେ ଜିନିଷ ଦରକାର ତ ବର୍ତ୍ତମାନ ମାଉସୀ ଚିଠା ଡାକୁଛନ୍ତି ବୋଉ ତାଙ୍କର ଏଠି ସଉଦା ମିଳୁଛନ୍ତି ତ ଚାଲନ୍ତୁ ଦେଖିବା ଏପଟରେ ପୁପି ମାନୁ କଣ କରୁଛନ୍ତି ପୁପି ଗଲି ଗଲି ହେ ଲୋ ଅସନି ଲୋ ଅସନି ତ ପୁପିର ଚୁଟି ସଫା ହଉଛି ବୋଧେ ଦୁଇ ବର୍ଷ ଦୁଇ ବର୍ଷ ହେଇଯିବ ମାନୁ ଏବେ ସଫା କରୁଛନ୍ତି ମାନଙ୍କର ଯାହା ଘାଟା ଟିକେ ଶୁଖିଯାଇଛି ଖଣ୍ଡିଆଟା ମୁଁ ଜାଣିଶୁଣିକି ଜବରଦସ୍ତି ଭିଡ଼ିକି ପକେଇଦେଲି ପାଣି ଭିତରେ ପଡ଼ ପାଣି ଭିତରେ ପଡ଼ ପାଣି ପୁପି ତୁ ନିଜେ ନିଜେ ସଫା କରନା ଆଉ ତମ ଶାଶୁଘର ଗଲେ ମାମା ଯିବ ସଫା କରିବା ପାଇଁ ଚୁଟି ଚୁଟିଗୁଡ଼ା କାଟିଦେଲ ବେଣୀ କରିବେ ଦେହରେ ମାଂସ ନାହିଁ ଖାଲି ହାଡ଼ ଚାରି ଖଣ୍ଡ ପଡ଼ିଛି ପୁପିର ଆମର ତ ଡେଲି ସଫା ହଉଛି କୋଉଠି ମଳି ପ୍ରବଳ ଆଉ ଫେଣ କୋଉଠୁ ମାଉସୀ ଟିକେ ସାଇକେଲ ଗଡ଼େଇ ଦେଲ କୁଡ଼ିଆ ଯାଏ ଚିଠା ପଢୁଛନ୍ତି କଣ ଠିକ ଠାକ ଅଛି କି ନାହିଁ
ଥିବ ସବୁ ଠିକ୍ ଠାକ୍, କେବଳ ଅମୁଲଟା ଆସିନି ସେଗୁଡ଼ା ପଳେଇ ଆସିବ। ଏଣ୍ଟ୍ରି ବର୍ତ୍ତମାନ ଦେଖନ୍ତୁ ପୁପିର ମୁଣ୍ଡ ସଫା ହଉଛି, ତ ତାର ଇରେ ଅସନି ଝିଅ ମୋର 2 ବର୍ଷ ହବ ମୁଣ୍ଡ ସଫା ହେଇନଥିଲା, ରଜରେ କରିଥିଲା କହିଗଲା ରଜରେ ପୁପି ସଫା କରିଥିଲ, ନାଜ ମାରିବନି ଏତେ କଥା ମିଶି, ମାନେ ସତ କଥାଟା କହିଦେଲ ହବ ନା, କିଛି ମିଛ କହିବ ନା, ବର୍ଷକୁ 2 ଥର ସଫା କରିବ ଚୁଟି ଆଉ, ତାକୁ ତ ଥଣ୍ଡା ଛାଡ଼ୁନି 8 ଦିନ 4 ଦିନ ଥଣ୍ଡା, ତା କିଏ ମୁଣ୍ଡ ସଫା କରିଦେଲ ମାଉସୀ ମାର ନା ପୁପି କି ମାଉସୀ ନିକୋଳିଆଟା ପାଇଲା, ସିଏ ଏଇନା କୋରି ପକେଇବ ତାର ଦିନ ସାରା ସେ ଚଲେଇବ ତାର ପୁପି କି ସାମ୍ପୁ ମାରିଛ, ସିଏ ଏ ଯୋଉ ଇଏ ସାମ୍ପୁଟା ମାରିଦେଲା ସର୍ପ ମୁଣ୍ଡ ମାରିଦେଲା, ଆଖିରେ କାଇଁ ସେ କପଡ଼ା ପୋଛିଦେଲା କାନ୍ଥରୁ ବା ଫେଣ କପଡ଼ାଟା କାଢି ଦିଅ କାଢି ଦିଅ କାଢି ଦିଅ ମୁଁ କଣ୍ଟା ନଥିଲି, ମତେ ମାଉସୀ କଲା କଲା ପୁପିର ମୁହଁରୁ ସେଟା ନେଇ ଆସ, ଏ ମାନୁ ଏଠି କଣ କରିବ କି, ତ ମାନୁ ତାଙ୍କର କରେଇ ବସି ସାରିଲେଣି, ଜହ୍ନି ଶାଗ ପକେଇ ଭାଜିବେ, ତ ଦେଖିବା ପଖାଳ ଦିଟା ଖାଇବା ଆଉ, ଆଜି ତମର ବହୁତ କାମ ଅଛି ଜାଣିଛ ତ, କଣ କାମ ଅଛି କହିଲ, କେତେ ଦିନ ହେଲାଣି ସଫା କରିଥିଲ କହିଲ, ଆଉ ତା ଭିତରେ କରନା ଇଏରେ କୁଚ ସିଏ ମୋ ଝିଅ ଭଳିଆ ଶୁଖି ଦିଅ ସବୁଦିନ ତାର ମୁଣ୍ଡ ସଫା, ରଜରେ ସଫା କରିଥିଲା ଏବେ ସଫା କରିଛି, ତୁ ଗୋଟେ ମାସ ସାଙ୍ଗେ ଝଗଡ଼ା କରିଦିଅ ଯା, ଏଇଟା କି ଶାଗ ମାନ ମିଶାମିଶି କଣ ମପା ମପି କରୁଛ, ଇଏ ହେ ମାଉସୀ ଟିକେ ବଡ ଅଛି ଆଙ୍ଗୁଳି ତୁମେ କେତେ ହେଲ, 5 ହାତ ହେ ମାଉସୀ କଣ ଏଠି ବସି ପଡୁଛନ୍ତି ରେ ଛାଇରେ ଠକ ଲୋକ, ପୁପି କି କଥା ଦେଖିଲୁ, ମାମା କେତେ ଖରାପ କାମ କରୁଛି, ମାଉସୀ ଏଠି ବସି କହିଦିଅ କହିଦିଅ କହିଦିଅ
ବର୍ତ୍ତମାନ ଦେଖନ୍ତୁ ମାନୁ ତାଙ୍କର ଏଠି ଚଉରାକୁ ବୃନ୍ଦାବତୀ ମାଆକୁ ସଫା କରୁଛନ୍ତି ରଙ୍ଗ ଚୂନ ଦିଆଯିବ ଆଉ ପାଣି ଆସିବ କି ନା ମୁଁ କହୁଥିଲି ନା ମୁଁ ପଚାରିଦେଲି ନା ମୁଁ ଆଣିବା କଥା କହିଛି ତମକୁ ଆଣି ପାଣି ଯୋଗାଡ଼ କରି ଦେଇଦେଲି ମାନୁ ତାଙ୍କର ଘଷା ଘଷି କରୁଛନ୍ତି ଦେଖନ୍ତୁ କେତେ ଦୁଇ ବାଲ୍ଟି କୁଣ୍ଡରେ ଦୁଇ ବାଲ୍ଟି ଚାରି ବାଲ୍ଟି ପାଣି ଆଣିକି ଦେଇଛି ମାଉସୀ ଆଣିକି ଦେଇଛନ୍ତି ଗୋଟେ ବାଲ୍ଟି ପାଣି ଏତେ ହାଲିଆ ହେଇକି ବସିଛନ୍ତି ମୁଁ ଆଉ ବହିନି ନା ହଁ କେତେ ମିଛ କଥା ଦେଖିଲ ମାଉସୀଙ୍କର ଆଉ ମାନୁ ତାଙ୍କର ଏଠି ମାନଙ୍କର କାମ ତ ମାନଙ୍କର ଟିକେ କାମ ଟିକେ ସୁତୁରା କାମ ତ ସେଥିପାଇଁ ତାଙ୍କୁ ଆମେ ସଫାସଫି କାମରେ ଦେଇଦେଇଛୁ ପକେଇ ଦେଇଛୁ ମାନେ ଓଡ଼ିଆରୁ କ'ଣ ଚାକିରିଣୀ କାମ କ'ଣଟା ଏଇଟା କୁହନ୍ତି ମୂଲ୍ୟାଣି ଚାକିରାଣୀ କହିଦେଲି ମୂଲ୍ୟାଣୀ କାମ ସଫାସଫି କରି ଘର ପୁରା ଶୁଣୁଛନ୍ତି ସମସ୍ତେ ଶୋଇଥିଲେ ଉଠି ଗୋଟେ ପଳେଇ ଆସିଛନ୍ତି ତ ବୋଉ ତାଙ୍କର ଆସି ପଦାରେ ଖାଇଦେଲ ମା ମାଉସୀ ଟିକେ ପେଲ ଦେଲ ପୁପି ଦେଖିବା ପଡୁଛି ସେପଟକୁ ଟିକେ ଖାଲି ପେଲ ତ ମାନୁ ତାଙ୍କର ଏଠି ଚୂନ ଆଉ ନୀଳ ବଢି ତା ଦେହରେ ଦିଆହେଇଛି ଚୂନରେ ନୀଳ ବଢି ଚୂନକୁ ମିଶାଇ ଚଉରାରେ ଦଉଛନ୍ତି ଉଜାଲା ସେ ନୀଳ ବଢି ଏକା ନୀଳ ବଢିଟା ଗୁଣ୍ଡଟା ଉଜାଲାଟା ଯେହେତୁ କାଲି କୁମାର ପୂର୍ଣ୍ଣମୀ ସମସ୍ତେ ସମସ୍ତେ ଲାଗି ଯାଇଛନ୍ତି ଆଉ କେବଳ ମାଉସୀ ହେଲେ ଦର୍ଶକ ମାଉସୀ ତାଙ୍କୁ ଦେଖୁଛନ୍ତି ନାନୀଟା ଏତେ କାମ କରୁଛି ଟିକେ ତୁମେ ଲାଗିଗଲେ ହୁଅନ୍ତାନି କରିବନି ତମେ ପାଣି ପୋଇ ଦେଇଛ ନା ସମସ୍ତଙ୍କର ଡ୍ୟୁଟି ଟିକେ ଶୁଖିଯାଉ ଆଉ ଗୋଟେ ପ୍ରସ୍ତ ମାରିବ ଗୋଟେ ପ୍ରସ୍ତ ମାରିଦିଅ ଛାଡ଼ିଦିଅ ଟିକେ ଶୁଖିଗଲେ ଆଉ ଗୋଟେ ପ୍ରସ୍ତ ମାରିବ ହେଲା